ସାଙ୍ଗମାନେ ଗୋଟେ ବାଇକ୍ରେ ଆପଣ କେବେ 4 ଜଣ ଯାଇଛନ୍ତି? କାହିଁକିନା 4 ଜଣ ବାଇକ୍ରେ ଯିବା ମଜା ଭାଇ ଅଲଗା। ଯଦି ପିକନିକ୍ ସ୍ପଟ୍କୁ ଯାଉଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ଯୋଗୁଁ ସାଙ୍ଗ ଜଣେ ବାଇକ୍ ନେଇ ପହଞ୍ଚି ପାରିଲାନି, ତାହେଲେ 4 ଜଣ ସୁନିଶ୍ଚିତ ଯାଇଥିବେ ଗୋଟେ ବାଇକ୍ରେ। ସେ ବାଇକ୍ରେ 4 ଜଣ ଯିବାର ମଜା ଅଲଗା ଗୋଟେ। ହାଏ ନମସ୍ତେ, ଆସନ୍ତୁ ଦେଖିବା ଆମର ପ୍ରତିବର୍ଷ ଡିସେମ୍ବରରେ ହୁଏ। ଏ ବର୍ଷ କିଛି ବିଳମ୍ବ ଘଟିଥିବାରୁ ସାଙ୍ଗମାନଙ୍କର କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିବାରୁ ଆମେ ଏ ବର୍ଷ ଟିକେ ଲେଟ୍ରେ କରିଛୁ। ଡିସେମ୍ବର ହେବା କଥା ଏବେ ଫେବୃଆରୀ ମାସରେ କରିଛୁ। ଆସନ୍ତୁ ଦେଖିବା ଆମର ସାଙ୍ଗମାନଙ୍କର କ'ଣ ଏବେ ରୋଷେଇ ପ୍ରୋଗ୍ରାମ୍ ହେଇ ଚାଲିଛି ଅଛି। ଏବେ ଆମର ଦୁଇ ସାଙ୍ଗ ରୋଷେଇ ଏବେ ଆମର ଦେଖିବା ଆଉ ବିକାଶ ପାଣ୍ଡିଆନ ଏବେ ରୋଷେଇ କରୁଛନ୍ତି। ଆଉ ଆସନ୍ତୁ ଏବେ କ'ଣ ସରଞ୍ଜାମ ଏଠି ପାଖରେ ଅଛି। ଠିକ୍ ଅଛି, ଆସନ୍ତୁ ଦେଖିବା। ଆମର ଏବେ ସୁଶାନ୍ତ ଭାଇ କ'ଣ ପାଇଁ ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଇଛି, କ'ଣ ସେ ହେଉଛି ଗୋଟେ କେସ୍ରେ ଫସି ଯାଇଛନ୍ତି। ସେଇଥିପାଇଁ ସେ ମୁହଁ ଲୁଚାଉଛନ୍ତି, ଭିଡ଼ିଓରେ ଦେଖେଇବେ ନାହିଁ। କାହିଁକିନା ଅନଲାଇନ୍ ସୋସିଆଲ୍ ମିଡ଼ିଆରେ ଏବେ ସବୁ ଭାଇରାଲ୍ ହେଇଯାଉଛି ଭିଡ଼ିଓ, ସେଇଥିପାଇଁ ସିଏ ମୁହଁ ଲୁଚାଇ ରହୁଅଛନ୍ତି। ଆସନ୍ତୁ ଦେଖିବା ଆମର ଶିପୁ ବ୍ରୋ କ'ଣ କରୁଅଛନ୍ତି। ସିଏ ଟିକେ ଏବେ ରସି ମାରି ଦେଇଛନ୍ତି ବଣରେ। ଏଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପୁରୁଣିଆ ବଣ। ସେଇ ବଣରେ ଏବେ ଭାଇ ସାଙ୍ଗମାନେ ଆପଣମାନେ କହିପାରିବେ ଯେ କ'ଣ ପାଇଁ କରୁଛି? କାହିଁକିନା ଇଏ ରସି ସହିତ ଟିକେ କଡ଼ା ଚାଖଣା ମାରିଦେଇଛି। ସେଥିପାଇଁ ଫେସ୍କୁ ଦେଖୁନାହିଁ, କାହିଁକିନା ସିଏ ରସି ଖାଇଛି ବୋଲି ମୁଁ ଯେଉଁ କହିଦେଲି, ସେଥିପାଇଁ ସେ ଦୌଡ଼ି ଅଛି। କ'ଣ କରୁଛି ଆପଣ? ଏବେ ଟେଷ୍ଟ କରୁଛନ୍ତି। ଠିକ୍ ଅଛି, ଏବେ ଇଏ ହେଉଛି ଟିଟୁ। ଇଏ ଆମର ଟେଷ୍ଟ କରୁଛନ୍ତି ଚିକେନ୍ କେମିତିକା। ଚିକେନ୍ ରାନ୍ଧିଛନ୍ତି ଆମର ଏଇ ବିକାଶ ରାଉଡ଼ି। ଟିକେ ହାଇ କରିଦିଅନ୍ତୁ ବିକାଶ ରାଉଡ଼ି। ହାଇ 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 ହାଇ।